ଓଲିଉଡ଼ର ଟାଉନକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଅଭିନେତା ବିଶ୍ୱରୂପ ମିଶ୍ର। ତାଙ୍କ ଡେବ୍ୟୁ ଫିଲ୍ମ ବିଶ୍ୱରୂପକୁ ନେଇ ଏବି କ୍ରିଏସନ୍ ବ୍ୟାନରରେ ଏହି ଫିଲ୍ମଟି ପ୍ରସ୍ତୁତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ସାରା ଓଡ଼ିଶାରେ। ବିଶ୍ୱ ଜଣେ ଅଭିନେତା ସହିତ ଭଲ କୋରିଓଗ୍ରାଫର ଏବଂ ଫାଇଟର, ଆଗରୁ ଅନେକ ସ୍ତରରେ ସେ ପୁରସ୍କୃତ ହୋଇଛନ୍ତି। ଆଉ ଅନେକ ମ୍ୟୁଜିକ୍ ଭିଡିଓ ଏବଂ ଫିଲ୍ମରେ ମଧ୍ୟ କୋରିଓଗ୍ରାଫି କରିଛନ୍ତି। ବିଶ୍ୱରୂପ ଫିଲ୍ମ ପାଇଁ ସେ ବେଶ୍ ପରିଶ୍ରମ କରିଛନ୍ତି। ଜିମ୍ ହେଉ କି ଆଉଟଡୋରରେ ନିଜ ବଡି ଫିଟନେସ୍କୁ ମେଣ୍ଟେନ୍ କରିବା ପାଇଁ ବେଶ୍ ଧ୍ୟାନ ଦେଇଥିଲେ ସେ। ସେ ଅନେକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ତାଙ୍କର ଏହିଭଳି ଡେଡିକେସନ୍ ପାଇଁ। ସେଗୁଡ଼ିକ ହେଲା 3 ନ୍ୟାସନାଲ୍ ଟାଇଟେଲ୍ ଗୋଲ୍ଡ ମେଡାଲ୍ ଇନ୍ କିକ୍ ବକ୍ସିଂ ଫାଇଟ୍, 7 ନ୍ୟାସନାଲ୍ ମେଡାଲ୍ସ ଇନ୍ ୱେପନ୍ସ ଆଣ୍ଡ ଏରୋ କିକ୍, 2 ଇଷ୍ଟ ଜୋନ୍ ଚାମ୍ପିଅନସିପ୍, 17 ଷ୍ଟେଟ୍ ମିଟ୍ ମେଡାଲ୍ସ ଇନ୍କ୍ଲୁଡିଂ 14 ଗୋଲ୍ଡ, 2 ସିଲଭର ଆଣ୍ଡ 1 ବ୍ରୋଞ୍ଜ। ଆଉ ଏସବୁ ହାସଲ କରିସାରିବା ପରେ ପ୍ରଥମ ଥର ଅଭିନୟରେ ପାଦ ଦେଇଛନ୍ତି ବିଶ୍ୱ। ଏହି ଫିଲ୍ମର ଟ୍ରେଲର ଏବଂ ଗୀତ ଅଲରେଡି ରିଲିଜ କରାଯାଇଛି ସିନେ କ୍ରିଟିକ୍ସ ଚ୍ୟାନେଲରେ। ପ୍ରେମୀ ତୁ ସାଥୀ ତୁ ମନ ଚାହେ ତତେ ବେପନା ଫିଲ୍ମ ଟ୍ରେଲରରୁ ଜଣାପଡ଼ିଛି ଏକ ଭିନ୍ନ ଧରଣର ଆକ୍ସନ ରୋମାନ୍ସ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସାମିଲ ହେବାକୁ ଯାଉଛି। ବାକି ରହିଲା ଫିଲ୍ମର ରିଲିଜ ଅପେକ୍ଷାକୁ, ଆଉ ଆପଣମାନେ ସିନେମା ହଲ୍ରେ ଆସି ଦେଖିବାକୁ। ଆପଣଙ୍କୁ ନିଶ୍ଚୟ ଏହି ଫିଲ୍ମଟି ଭଲ ଲାଗିବ ବୋଲି ଆମେ ଆଶା ରଖୁଛୁ। ସାତ ରଙ୍ଗୀ ଚଢ଼େଇ ତୁ ଆସିଲୁ ଜୀବନେ ଆଉ ଥରେ ଭରିବାକୁ ରଙ୍ଗ। ଏମିତି ଓଲିଉଡ଼ର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଆମକୁ ଫେସବୁକ୍ରେ।